କିଏ କହିଲା କିଏ? କାହାର ଏତେ ସାହସ? ଶାଶୁ ମାନେ ବୋହୂକୁ ଭଲ ପାଆନ୍ତିନି? ଆରେ ଏଡେ ମୁହଁ ତମର, ଶାଶୁ ନାଁରେ ମିଛ କଥା କହିବ। ଶାଶୁ ମାନେ ବୋହୂକୁ ଭଲ ପାଆନ୍ତିନି? ଦେଖ ଦେଖ, ଶୁଣ କେମିତି ଶାଶୁ ମାନେ ବୋହୂକୁ ଭଲ ପାଆନ୍ତି, ଶୁଣ। ବୁଝିଲୁ ନା ଶାନ୍ତି, ଆଜି ସକାଳୁ ସକାଳୁ ଫୁଲ ତୋଳିବାକୁ ଯାଇଥିଲି ସେ ସାହୁ ଘରକୁ। ସାହୁ ଘର ବୋହୂଟା ନା ଭାରି ସଂସ୍କାରୀ। ଫୁଲ ତୋଳି ସାଇଲା, ମୋତେ ଅଟକେଇଲା, ସାନ ବୋହୂ ରୁହ ମୁଁ ଚା କରିସାରି ତମେ ପିଇକି ଯିବ। ଭାରି ସଂସ୍କାରୀ ବୋହୂଟା, ତା ଶାଶୁ ଶ୍ୱଶୁରଙ୍କର କେତେ ସେବା କରୁଛି। ଆଉ ଆମର ତ ଯୋଉ ଚା ତ ଦବା ଦୂରର କଥା, ଟିକେ ଗରମ ପାଣି ବି କରିକି ଦଉନି। ଛି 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 ଛି, ଆଜିକାଲିକା ବୋହୂ, ସେ ସାହୁ ଘର ବୋହୂ, ସେ ଜେନା ଘର ବୋହୂ ସେଦିନ ଯାଇଥିଲି ବି ଅଟକେଇଥିଲା, ଚା ବିସ୍କୁଟ୍ କରିକି ଦେଇଥିଲା। ଭାରି ସଂସ୍କାରୀ ବୋହୂ। ମୁଁ ଖାଲି ନର୍କରେ ପଡ଼ିଯାଇଛି ଆଉ, ଛାଡ଼। ଶୁଣିଲେ ତ, ଶାଶୁ ମାନେ କେମିତି ବୋହୂକୁ ଭଲ ପାଆନ୍ତି। ନିଜ ବୋହୂକୁ ନୁହେଁନ୍ତି ଆଜ୍ଞା, ସାଇ ପଡ଼ିଶା, ସାହୁ ଘର ବୋହୂ, ସେ ଜେନା ଘର ବୋହୂ। ଆଜି ରାତିରେ ଦଉଛି, ବାଗେଇକିଣି ଗୋଡ଼ ମୋଡ଼ି ଦେବି, ରୋଷେଇ କରିକି ପରସି ଦେବି।